ତେବେ ଦର୍ଶକ ବନ୍ଧୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ବହୁତ ରୋମାଞ୍ଚକର ଦେଖିବାକୁ ମିଳିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ବାଜି ମାରିଛି। 20 ମାସର ବ୍ୟବଧାନ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟି20 ବିଶ୍ୱକପରେ ମୁହାଁମୁହିଁ ହୋଇଥିବା ବେଳେ ବହୁତ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଥିଲା। ପ୍ରତି ଓଭରରେ ନୂଆ ମୋଡ଼ ଏବଂ ଛାତିଥରା ଦୃଶ୍ୟ ଦେଖିବାକୁ ମିଳୁଥିଲା। କେତେବେଳେ ପାକିସ୍ତାନ ପକ୍ଷକୁ ଯାଉଥିଲା ତ କେତେବେଳେ ଭାରତ ପକ୍ଷକୁ ଆସୁଥିଲା। ସବୁକିଛି ଦେଖିବାକୁ ମିଳିଛି ରବିବାରରେ ହୋଇଥିବା ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ମଧ୍ୟରେ। ଏବଂ ଭାରତ ଅତ୍ୟନ୍ତ ରୋମାଞ୍ଚକର ଭାବେ 6 ରନ୍ରେ ଜିତିବା ପରେ 140 କୋଟି ଭାରତୀୟଙ୍କ ଛାତି ଗର୍ବରେ କୁଣ୍ଡେ ମୋଟେ ହୋଇଯାଇଛି। ଅନ୍ୟପକ୍ଷରେ ପାକିସ୍ତାନ ପୁଣି ଥରେ ମାଟି କାମୁଡ଼ିଛି। ସ୍କୋର ଛୋଟ ହୋଇଥିଲେ ବି ସାରା ଦୁନିଆର କ୍ରିକେଟ ପ୍ରେମୀମାନଙ୍କୁ ଶେଷ ପର୍ଯ୍ୟନ୍ତ ମ୍ୟାଚ୍ରେ ବାନ୍ଧି ରଖିବାକୁ ସମର୍ଥ ହୋଇଥିଲା ରବିବାରରେ ଖେଳାଯାଇଥିବା ଏହି ଭାରତ ଏବଂ ପାକିସ୍ତାନ ମ୍ୟାଚ୍। ସାରା ବିଶ୍ୱର ନଜରରେ ରହିଥିବା ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ମାତ୍ର 120 ରନ୍ର ଲକ୍ଷ୍ୟ ଦେଇଥିଲା। ଏହାକୁ ପାକିସ୍ତାନ ହାସଲ କରିବାରେ ବିଶେଷ ଅସୁବିଧାର ସମ୍ମୁଖୀନ ହେବ ନାହିଁ ବୋଲି ଆଶା ରଖିଥିଲେ ପଡ଼ୋଶୀ ଦେଶର ପ୍ରଶଂସକ। ହେଲେ ଭାରତୀୟ ବୋଲର ଭିନ୍ନ ଯୋଜନାରେ ରହିଥିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାଣିତ ବୋଲିଂ କରି ପାକିସ୍ତାନକୁ ଚାପରେ ଚାପି ଦେଇଥିଲେ। ଶେଷରେ ଭାରତୀୟ ବୋଲରମାନେ ଚମକପ୍ରଦ ବିଜୟ ଉପହାର ଦେଇଥିଲେ, ଯାହାର ନେତୃତ୍ୱ ନେଇଥିଲେ ବୁମ୍ ବୁମ୍ ବୁମରା। ହାର୍ଦ୍ଦିକ, ଅର୍ଶଦୀପ, ସିରାଜ ଓ ଅକ୍ଷର ମଧ୍ୟ ପାକିସ୍ତାନ କାନ୍ଧକୁ ଆହୁରି ତଳକୁ ତଳକୁ କରିଦେଇଥିଲେ। ଶେଷରେ ଏହି ଦଳ 7ଟି ୱିକେଟ୍ ହରାଇ 113 ରନ୍ରେ ଅଟକି ଯାଇଥିଲା ଏବଂ ପାକିସ୍ତାନର ପ୍ରଶଂସକମାନେ ବହୁତ ନିରାଶ ହୋଇଥିଲେ, କାରଣ ପାକିସ୍ତାନର ଲୋକମାନେ ପାକିସ୍ତାନ ଏବଂ ଭାରତ ମ୍ୟାଚ୍କୁ କ୍ରିକେଟ ମ୍ୟାଚ୍ ନୁହେଁ, ବିଶ୍ୱଯୁଦ୍ଧ ବୋଲି ମନେ କରିଥାନ୍ତି। ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଏକ ବଡ଼ ମ୍ୟାଚ୍ ତୁଳନାରେ ରଖାଯାଇଥାଏ। ପାକିସ୍ତାନ ଏହି ମ୍ୟାଚ୍ଟିକୁ ହାରି ପାକିସ୍ତାନର ପ୍ରଶଂସକକୁ ବହୁତ ଲଜ୍ଜିତ କରିଦେଇଛି ଏବଂ ପୁଣି ଥରେ ରୋମାଞ୍ଚକର ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ଜୟ ଶ୍ରୀରାମ।